क्रिसमस हेलो फ्रेंड गुड मॉर्निंग बर्मन कुमार नमस्कार सालमन कुमार बहुत सारा स्नेह भल पाबार कौन मन पूरा फैमिली लगे आपन मन को बहुत बहुत स्वागत एटा पे रेगुलर वीडियो जीवा आउ वीडियो बनाबा स्टार्ट करू छे का करमा अभी पा तो लागी थी जेन छन आपन माने गाय गाय इच्छा भी नहीं लगे वीडियो बनाबार लगे गाय गाय इच्छा लागसी आउ आज ऑफिस वाले न कहबी जो मोर मोर भी घाघा काम नहीं एंता हेसी मुझे घाघा कन्फ्यूज हो जाए पनीपरिया टी नहीं अना आज क्या क्या रंधा हाँ क्या क्या नहीं हेटा भी देखा भी मुझे आपन मन को आर ही देखासी जाच आखा भी जो मोर भिड चलवा मुझे भी बुझी नहीं पार्बार हेतिर लगे कन्फ्यूजन में मुझे भिड बना भी नहीं बना भी काना करी मुझे किसी भाभी नहीं पार्बार हेतिर लगे एक्चुअली मुझे भिड नहीं छाड़बा आख चेटा करूचे छाड़बार लगे गोटे गोटे भिड बनाबार लगे छाड़बार लगे कौन बन छाड़बार लगे आई पर मैंने अना ही पर मैंने भी बहुत रेट हो गलान पुजुति आगर एक रेट हो गलान सबुटा आना आज चकली कराई सका चकली चना तरकारी कराई छुआ मैंने स्कूल दुई छुआ रीतर तो एग्जाम चलचे मित्र एग्जाम सरलान रीतर एग्जाम चलुचे मते लगुचे पूरा ये लेकिन भितर भितर मते बिल्कुल भल ना लगवा एंता सब बोले मोर दीपा लगे थे इसलिए मते वीडियो बनाबा टिके इच्छा नहीं आउ बहुत कथा कहबार दिशे केतरा कथा मुँह बाहर नहीं पारे जानुछन आपन मैंने घर सब बोले टेनसन मैंने लगे थे दीपा सब बोले पूरा बेमरियानी गली ना बोले भी कथा सुनाऊ सब बोले क्या करमा एंता लगे से सब बोले सब बोले सब प्रकार लगे किसी ना किसी गोटे कुटुर खाटर लगे एंता तो दिए हूँ मोर भी सत्के सत्का ज्यादा बिगड़ू मुझे निजे देख ली एंता छिंक आसी कल भी छिंक आसला ठीक अच्छे चलन का रंधा घर करमा कण कण नहीं देखामी मुझे आज फिर पचे का फिर आपर कथी कथी कहसी अन कथा हुए ना आपे आई दुई दिन है न से आम हल के पिक्चर देखी जाइल मैंने टी आलान ये नहीं जाए तो देखुले बस के मुझे देखी देसी बोले ब्लॉग नहीं बन पारे बस सोच किसी नहीं आ चकली खामी हाँ चलो चकली खाऊे आर मुझे आप कथा हो बसीचे पुनपुन रूम रे आई रोटरी रे कण समलपुरी डे नुआखाई भेट घाट सॉरी सॉरी समलपुरी डे अच्छे रोटरी रे करबे नुआखाई भेट घाट नुआखाई आईटा चलीचे ट्रीटमेंट चेहरा फेस रिटेन लगे आउ स्वाती मैडम बसी गोटे गोटे सबुदिन पिंध दौन ड्रेस जे आ शाढ़ी पिंधवाटा भूली गल नुआ नुआ ड्रेस नुआ नुआ ड्रेस ताड़ी दौन न खाली ड्रेस पिंध दौन न पूरा मुई पिंधुचे कि नहीं देखुचे बोले ताके अहंकार लगुचे ना अहंक्रेट है पूरा स्वाती आउ पिंधुचे आईटा आम बसीचु कथा चलचे चुपरा ठीक अच्छे आज कहना रंधा बढ़ाला चलो मुझे देखा आपन को हेलो फ्रेंड्स इटा बादाम खाऊ बस बादाम चढ़ाऊ बादाम छोड़े के डबा थी रखा हो रात चाउमिन टी खामा आज साधाटा मगामा मगामा के नो कण कह मुई मगला भावुँ ये बहुत दिन चाउमिन टी खाइमी कहते घरे घरे तो करहबाजे होटेलटा मगामा आई बादाम टे छड़े देसी आज टे तुतु मेमे आम दुईज मिस बोले भूल बुझाणा नहीं किना ठीक अच्छे मुझे टे या बादाम छड़े देसी फेर कथा हम फेर पाल्टीमा मैं निहा पाल्टे आज
ପୁନ୍ ପୁନ୍ ଘର ରହିଛି ଯେନ୍ତାକି ସକାଳେ କହିଲି ସମ୍ବଲପୁରୀଟେ ତାଙ୍କର ଟ୍ରେନ୍ର ଯିବେ ସେମାନେ ଦୁଇ ଛୁଆ ବି ଯିବେ ଆଉ କେନ୍ତା କାଣା କରବେ ତାଙ୍କର ତ ଲାଇଫ୍ ଛାଡ଼ବା ଦେଖମା ଆମେ ବି ଦେଖମୁ ଆଉ ଦେଖୁଁ କାଣା ହେଉଛି କାଣା ନାଇଁ ଠିକ୍ ଅଛେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେଉଛେ ମୁଇଁ ରୁମ୍ରେ ଅଛେ ଏଇଟା ଏତ୍କି ଛଡ଼ାଲି ନ ଆଉ ଟିକେ ଛଡ଼େଇ ଦେସି ସ୍ୱାତି ବସିଥିଲା ଜଷ୍ଟ ସ୍ୱାତି ତଲ୍କେ ଯାଇଛେ ଚା ଦି ଆଉ ଚା ଟିକେ ମୁଇଁ ବି ଆଜି ଚା ଟିକେ ପିଇଲେ ହେବା ଠିକ୍ ଅଛେ ଫେର୍ ପଛେ କଥା ହେଉଛେ ଆପଣଙ୍କ ସାଙ୍ଗେ ଦେଖୁନ୍ ମ୍ୟାଚିଂ ମ୍ୟାଚିଂ ପିନ୍ଧିକି ରେଡ଼ି ହେଇଗଲେ ନ ମିଦ୍ ବି ଏନ୍ତା ଗୋଟେ ପିନ୍ଧିଥିଲା ଏଟା ବାହାରି ପଡ଼ିଲେ ନ ଯିବାର୍ ଲାଗି ଯେନ୍ ସକାଳେ ମୁଇଁ କହିଛେ ଆଇ ଭିଡ଼ିଓ କାଲି ତ କଣ୍ଟିନ୍ୟୁ ହେବା ହ୍ୟାଲୋ କାଲି ଫେର୍ ଗୁଡ଼୍ କଥା ମର୍ଣ୍ଣିଂ ହେମା ଏଇଟା କାଲି ହ୍ୟାଲୋ ଫ୍ରେଣ୍ଡସ୍ ଗୁଡ଼୍ ମର୍ଣ୍ଣିଂ ଏଇଟା ଏଇଟା ଆଜି ଫେର୍ ସକାଳ ହେଇଗଲାନ କାଲି ସନ୍ଧ୍ୟାରେ ଆଉ କିଛି ବ୍ଲଗ୍ ନାଇଁ ବନେଇ ସନ୍ଧ୍ୟାରେ ଟିକେ ବାଦାମ ଖାଇବାଟା ବନେଇଥିଲି ଆଉ ଏବେ ଏଇଟା ମୁଇଁ ଖାଇଲି ନ ଟିଫିନ୍ ଟିଫିନ୍ ଖାଇ ସାରିଲି ଆଉ ଆପଣଙ୍କ ସାଙ୍ଗେ କଥା ହେଉଛେ ଖାଇଲା ଲେନି କରି ପାଉଟି ଭାଜି ଦେଇଥିଲା ଅଛେ ତ ବୋଲେ କେନ୍ତା ରେସିପି ଦେଖାମୁ ବୋଲି ଯେ କରିସାରିଥିଲାନ ଆଉ ଏଇଟା ମୁଇଁ ବସିଛେ ମୁନଗା ଶାଗ ଛଡ଼ାବାର୍ ଲାଗି ସ୍ୱାତି ଆଡ଼େ ପରିବା କାଟୁଛେ ଦେଖୁ ମୁନଗା ଶାଗ ଆଜି ହେବା ବୋଲେ ଏଥିରେ ଏ ଭିଡ଼ିଓରେ ଦେଇଦେବି ମୁନଗା ଶାଗର ରେସିପି ଛୋଟିଆ ରେସିପିଟେ ହେବା ଆଉ ସିଆଡ଼େ ସ୍ୱାତି ବସିଛେ ଦେଖୁ ସ୍ୱାତି ପୁରା ମଝିରେ ଦେଖୁନ୍ ସ୍ୱାତିକେ ସ୍ୱାତି ହେ କ'ଣ ପୁରା ଖରାପ କାଲି ଡ୍ରେସ୍ ଲାଗି କହିଦେଲେ ନା ଆଜି ଡ୍ରେସ୍ ନେବେ ନାଇଟି ପିନ୍ଧୁଛେ ନାଇଟି ଆଉ ଏମ ସବୁ ଚାଲିଛେ ପରିବା ସେ କାଟି ବସିଛେ ମୁଁ ଶାଗଟା ବାଛିବି ଆଉ ରାନ୍ଧମା କାଁ କାଣା ରାନ୍ଧମା ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି ଆଉ ଦେଖୁଛେ କରିବି କହିସି ଅଭ୍ୟାସ ଛାଡ଼ିଗଲାନ କେତେ ଦିନ ହେଲା ବ୍ଲଗ୍ କଣ୍ଟିନ୍ୟୁ ନାଇଁ ବନାବାର୍ ନା ଆମେ ବୋଲେ ହେଥିର୍ ଲାଗି ବୋଲି ବୋଲେ ନାଇଁ ହେବା ଆଉ ଏଇଟା ଜହ୍ନିଟେ କାଟୁଥିଲା ଖରାପ ବାହାରିଲା ଅଧା ଫାଲ୍ ଫିକିଲା ହେଟା ଆଉ ଖୁଚିକିନା ସେ ଜାଗାରେ ଫେରିକି କାଟିଲା ହେବା ଆଉ ଏଇଟା ମୁଇଁ ବସି ପଡ଼ିଲି ନ ଶାଗ ବାଛିବା ପାଇଁ ତାର୍ ସାଙ୍ଗେ ସାଙ୍ଗେ ଆମେ ଟିଭି ବି ଦେଖୁଛୁ ଆଉ ମୁଇଁ ଟିକେ ଷ୍ଟାର୍ଟ କରିଦେସି ବ୍ଲଗ୍ କହିଲି ଏ ବ୍ଲଗ୍ଟା କାଲିର ଭିଡ଼ିଓ ସାଙ୍ଗେ କଣ୍ଟିନ୍ୟୁ ଯିବା ସେଥିଲାଗି ଖାଲି ଗୁଡ଼୍ ମର୍ଣ୍ଣିଂ କହିଲି ନମସ୍କାର ନେଇ କରି କାଲି ସକାଳୁ କାଲିର ଭିଡ଼ିଓଟେ ମୁଇଁ କରିସାରିଛେ ଠିକ୍ ଅଛେ ଚାଲୁ ଫେର୍ ଏଇଟା ମୁଇଁ ଶାଗ ବାସି ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେଉଛେ ସ୍ୱାତି ଜହ୍ନି କାଟୁଛି ଜହ୍ନିର ରେସିପି ବି ଦେଖାବି କେନ୍ଥିରେ ଦେଖାବି ଦେଖୁଛେ ମୋର ଭିଡ଼ିଓ କେତେଟା କମ୍ କମ୍ ଅଛେ ନା ବୋଲେ ପରଦିନ ଭିଡ଼ିଓଟେ ଅଛି ଏଥିରେ ରେସିପି ଦେଖାମି କି ଆଉ କାଣା ଦେଖାମି ଦେଖୁଛେ ଆଉ ଦେଖୁଛେ କାନ୍ତା କାଣା କର୍ମି ଯେ ଫେର୍ ଆପଣଙ୍କ ସାଙ୍ଗେ କଥା ହେଉଛେ ଶାଗ ମୁଇଁ କହିଲି ଚାଲନ୍ ଦେଖଉଛେ କରିରେ ପାଣି ପଶେଇକିନା ଏଇଟା ଡାଲି ଏଇଟା ଚନା ଦାଲି ଚନା ଦାଲି ମାନେ ଏଇଟା ବୁଟ ଡାଲି ନୁହେଁ ଏଇଟା ସେ ଗୁଟେ ଚନା କହେସନ୍ ଆମର ଆଡ଼େ ମିଲ୍ସି ଚନା ଡାଲିଟା ଆଉ ବୁଟା ଚନା କହେସନ୍ ହେତି ଡାଲି ଏ ଏଇଟା ମୁସୁରି ଡାଲି ଏନା ଥିସି ଆଉ ବହୁତ ଭଲ ଲାଗ୍ସି ଏ ଡାଲିଟା ମୁସୁରି ଡାଲି ନୁହେଁ ବୁଟା ଚନା କହେସନ୍ ଆଉ ଏଇଟାକେ ମା ଦେସି ସବୁ ବର୍ଷ ମୋତେ ଏଇଟା ମୁଇଁ ରଖିଦେସି ଏଇଟାକେ ପହିଲା ଦେଇଦେବେ ଡାଲି ଅଧା ସିଝିଯିବା ପୁରା ନେଇ ସିଝାବେ ଆଉ ତାପରେ ଶାଗ ଦେଇଦେବେ ଶାଗ ଦେଲା ପରେ ତାକେ ଦୁଇଟାକେ ଭଲସେ ମିଶେଇ ଦେବେ ଆଉ ବହୁତ ସିମ୍ପଲ୍ ଏନ୍ତାକି ରାନ୍ଧବାରଟା ଆଉ ଭଲ ଲାଗ୍ସି ଏନ୍ତାକି ରାନ୍ଧିଲେ ଡାଲିଟା ପୁରା ବେଶୀ ବିଲେଇ ଦେବେ ବୋଲେ ଡାଲି କି ନାଇଁ ବିଲ ବିଲା ହେଇଗଲେ ଭଲ ନାଇଁ ଲାଗେ ଟିକେ ବୋଲେ ଡାଲି ଡାଲି ଥିବା ଏନ୍ତା ଅଧା ସିଝିବା ପୁରା ପାଣି ଦେଇ ସାଙ୍ଗେ ସାଙ୍ଗେ ସିଝି ଯାଇସି ପାଞ୍ଚ ମିନିଟ୍ରେ ବେଶୀ ଟାଇମ୍ ନାଇଁ ଲାଗେ ଆଉ ବୁଥରେ ଦେବେ ବୋଲେ ତ ଆହୁରି ଜଲ୍ଦି ହେଇଯାଇସି ଆଉ ଏନ୍ତା ଦେଖୁନ୍ ସିଝିଗଲେ ବୋଲେ ଶାଗ ଦେଇକିରି ମିଶେଇ ଦେଲା ଏଟାକେ ଡାଲି ସିଝା ତାପରେ କଢ଼େଇ ବସାମା ଇଆଡ଼େ ଆଉ କରି ବସିଲା ପରେ ତାକେ ପରଝିମା ଶାଗକେ ଲେସୁନ୍ ଶୁଖା ମିର୍ଚା ସୋର୍ଷ ସବୁ ଦେଇକିନା ପରଝିମା ପୁରା କଡ଼କ ପରଝି ଦେବେ ବଢ଼ିଆ ହେସି ଆଉ ପୁରା ତେଲ ତାତିଥିବା ସୋର୍ଷ ଦେବେ ପୁରା ଚିଡ଼ଚିଡ଼ ଯେନ୍ତା କର୍ସି ଦେଖୁନ୍ ଏନ୍ତା କରୁଛେ ଶାଗ ଉପରେ ପକେଇଦେବେ କି ଶାଗକେ ବି କରିରେ ପକାଲେ ହେବା ତାର ଉପରେ ଯେନ୍ତା ଯେନ୍ତା ଆପଣଙ୍କ ସୁବିଧା ହେନ୍ତା କରିବେ ଏଇଟା ଛୋଟ କରିରେ ପରଝୁଛେ ଆଉ ଶାଗ ଉପରେ ତାପରେ ପରଝି ଦେଲା ତାପରେ ମିଶେଇ ଦେବା ଏନ୍ତା କରି ବି ଶାଗ ମୁନଗା ଶାଗ ରାନ୍ଧସନ୍ କେନ୍ ମାନେ ଏନ୍ତା କରି ମୁନଗା ଶାଗ ରାନ୍ଧସନ୍ ମୋତେ ସିଓର ଜଣାବେ ଆଉ ଯଦି ଭଲ ଲାଗ୍ଲା ଆଜି ମୁନଗା ଶାଗ ର ରେସିପି ବୋଲେ ଲାଇକ୍ କମେଣ୍ଟ ସେୟାର କରବାଟା ଭୁଲବେନି ମୁନଗା ଶାଗ ତ ବହୁତ ପ୍ରକାର ବହୁତ ଲୋକ ରାନ୍ଧସନ୍ ଆଉ ଆମେ ଏନ୍ତା ରାନ୍ଧସୁ ମୁଇଁ ଗୁରସ୍ ବାଲା ବି ଦେଖିଛେ ଆପଣମାନଙ୍କୁ କ୍ଷୀରବାଲା ଯେନ୍ଟା
ଆଉ ହେଟା ବି ଗୋଟେ ପ୍ରକାର, ଏଇଟା ବି ଗୋଟେ ପ୍ରକାର, ଏନ୍ତାକିରି ବହୁତ ପ୍ରକାରର ଅଛେ, ହେନ୍ତାକିରି ରାନ୍ଧି ପକାବେ। ଠିକ୍ ଅଛେ, ରହୁଛେ। ଯଦି ଭଲ ଲାଗ୍ଲା ଆପଣଙ୍କୁ ଆଜିର ଭିଡ଼ିଓ, ଲାଇକ୍।